ସେଦିନ କଲେଜରୁ ଆସିଲା ବେଳେ ଗୋଟେ କାର୍ ମୋତେ ମାନେ ବାଟରେ ଅଟକି ଗୋଟେ ରବୀନ୍ଦ୍ର କୁମାର ଦାସ ବାହାରିଲା, ବାହାରିକି ମୋତେ ରାସ୍ତା ରୋଡ଼ ଉପରେ ପକେଇ ଦେଇକି ମାନେ ମୁହଁରେ କ'ଣ ପକେଇ ଦେଇକି ଗାଡ଼ି ଭିତରେ ପଶେଇ ଦେଲେ, ଯେହେତୁ ଲୋକ ଆସିଲାବେଳେ ମୋତେ ଛାଡ଼ି ଦେଇକି ପଳେଇଗଲେ। ସେଇ ତାପରେ ଦୁଇ ଦିନ ତିନି ଦିନ ହେଇଗଲାଣି ସ୍ୱର ଥାନାର FIR ଦିଆହେଇଛି, ସେ କିନ୍ତୁ କିଛି ବି ବୁଝିନାହାନ୍ତି। ସେଇଦିନ ଆମେ ସ୍ୱର ଆସି ଆସୁଥିଲେ ଥାନାକୁ, ଦେଖିଲା ବେଳକୁ ତିନିଟା ଲୋକ ଆମକୁ ଫଲୋ, ସ୍ୱର ଥାନା ବି ଟଙ୍କା ବି ନେଇଛି, ସେଇଦିନ କିଛି ବି ଆକ୍ସନ ନେଉନାହିଁ। ତ ଆମେ ବାଧ୍ୟ ହେଇକି ସ୍ୱର ଥାନା ଆସି ଆସୁଥିଲା ବେଳେ ତିନି ଜଣ ଲୋକ ମାନେ ଦି ଜଣ ଲୋକ ମୁହଁରେ ମାନିଛନ୍ତି, ରବୀନ୍ଦ୍ର କୁମାର ଦାସ ଯେ ସେ କିଛି ବି ମୁହଁରେ ମାନିନି, ସେ ଆମକୁ ଫଲୋ କଲା। ଯେହେତୁ ଆମେ ଏଇପଟରେ ଅଛି କିଛି ନ ବୁଝିବାରୁ ଆସିକି ଲାଷ୍ଟ ବିଷୟରେ ଆଶ୍ରୟ ନେଲେ। ସାର୍ ଆମେ ଆସିଲା ବେଳେ ତିନି ଜଣ ଲୋକ ଫଲୋ କରୁଥିଲେ, ସେଠାରୁ ଜଣକୁ ଚିହ୍ନିଛେ ରବୀନ୍ଦ୍ର କୁମାର ଦାସ, ସିଏ ମୁହଁରେ ସବୁ ବାନ୍ଧିଲେ, ସେ ଜଣେ ଯାହା ବାନ୍ଧି ନେଲେଣି, ସେ ଆମକୁ ଫଲୋ କଲା। ଯେହେତୁ ଆମେ ଏଇପଟରେ ଆସିକି ମାନେ କିଛି ନ ପାରୁ ଆସିଲେ ସ୍ୱର।